ବର୍ଷା ଏବଂ ଅନୁଭବଙ୍କ କେସ୍କୁ ନେଇ ଆସିଲା ନୂଆ ମୋଡ଼। ଏହି କେସ୍ରେ ଏଣ୍ଟ୍ରି ହୋଇଛି ବର୍ଷାଙ୍କର ବଡ଼ ଭଉଣୀଙ୍କର, ଯାହାଙ୍କ ସହ ଅନୁଭବ ମହାନ୍ତି ଶାରୀରିକ ସମ୍ପର୍କକୁ ନେଇ କଥା ହୋଇଥିଲେ। ତେବେ ଅନୁଭବ ମହାନ୍ତି ବର୍ଷାଙ୍କ ବଡ଼ ଭଉଣୀଙ୍କ ସହ ଶାରୀରିକ ସମ୍ପର୍କକୁ ନେଇ କ'ଣ କଥା ହୋଇଥିଲେ ତାର ହ୍ୱାଟ୍ସଆପ୍ ସ୍କ୍ରିନ୍ସଟ୍ ସେୟାର କରିଛନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଯାହା ଆମେ ଆପଣମାନଙ୍କୁ ଆଗକୁ ଦେଖାଇବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଏଇ ହ୍ୱାଟ୍ସଆପ୍ ଚାଟ୍ରେ କ'ଣ ଲେଖା ଅଛି, କ'ଣ କହିଛନ୍ତି ଅନୁଭବ ମହାନ୍ତି ବର୍ଷାଙ୍କ ବଡ଼ ଭଉଣୀଙ୍କୁ, ତେବେ ମୁଁ ଏଇ ହ୍ୱାଟ୍ସଆପ୍ ଚାଟ୍କୁ ପଢ଼ିକରି ଶୁଣାଉଛି। ଏଥିରେ ଲେଖିଛନ୍ତି ଅନୁଭବ ମହାନ୍ତି, ଦିଦି ଆମ ବାହାଘରକୁ 5 ବର୍ଷ ପୂରିଯାଇଥିଲେ ମଧ୍ୟ ଦୁହେଁ କେବେ କେହି କାହାକୁ ଶାରୀରିକ ସମ୍ପର୍କକୁ ନେଇ କହିନାହାନ୍ତି, ତେବେ ମୋତେ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ। ଏହାର ଉତ୍ତରରେ ବର୍ଷାଙ୍କର ଭଉଣୀ କହିଥିଲେ ଯେ ତୁମେ ଦୁଇଜଣ କାହିଁକି ରାତିରେ ଏତେ ଝଗଡ଼ା କରୁଛ, ଶାନ୍ତିରେ ରୁହ, ଶାନ୍ତିରେ ବଞ୍ଚ। ତେବେ ଏହାର ସ୍କ୍ରିନ୍ସଟ୍ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି।